आमे पढ़ुचु नलिंदांकर वॉल्यूम रु गोटे सब्जेक्ट गॉड प्रोटेक्ट्स ऑलरेडी गोटे पोर्शन पढ़ाई जाइए आउ थे जस्ट गोटे रीडिंग दे दूँ the protection that man naturally needs and asks for is that of the life and property. It is in the ordinary course of things the duty of the state and society to give this protection. But sometimes the state or society is unable to do its duty as it should. In revolutionary epochs, when storm and turmoil are almost a natural occurrence, the individual has to turn upon himself, and it is then that many turn to God. They have been called Artha those who become devotees through application. Now, the first question that comes up is why on earth should God care for the life and property of any individual? Life and death, loss and gone, loss and gain are dualities that from the wrap and woof of human existence. God is not more partial to one limb of the pair than to the other. From God's standpoint, so also from the standpoint of a God lover, the soul is immortal, as indeed the Gita says, and even if the body dies, the soul remains forever. The body can be killed, but not the soul. Na hannate hannamana sarire. And as regards property, it is the ignorant who are to it. The man of God has no need of it. Not only so, it is an obstacle in this way to meet God. Did not the Christ declare that a camel should pass through the eye of a needle? Never a rich man entered the kingdom of heaven. And Nachiketa too, a heroic boy, that he was flung back into the face of Jama himself, all the riches offered to him by the Lord of Death. Have life and property, then no value to the eye of God. To the divine consciousness are these things more mere maya, transient objects of ignorance, ties that bound the soul to earth and have to cut away and thrown behind. We at least do not hold that opinion. We hold that life and property are valuable. They are significant. They become also in reference to the individual who has them. The life that is dedicated to the divine, the life that is in some way connected with the higher consciousness, through which something of the world of light and delight comes down into our mortality, acquires a special worth and naturally calls for divine protection. Likewise, the property placed at the service of the divine, which is used as an instrument for the divine's own work upon earth, the divine will surely protect, for it is then that of his grandeur and glory, Aishwarya. Life and property become indeed sacred and invaluable when they are put at the disposal of the divine for his use in the fulfillment of the cosmic design. As we know, life and property under present conditions upon earth are possessions of the undivine forces. They are weapons through which God's enemies hold sway over earth. Therefore, life and property that seek to be on God's side run a great risk. They are in the domain of the hostiles and therefore need special protection. The divine extends that protection, but under conditions. For his rule is on material world is not yet absolute. The Asura too extends his protection to his agents, and his protection appears sometimes, if not often, more effective. For the present world is under his domination, and all forces and the beings obey him. God and the godly have to be admit his terms and work out the design on that basis. এটা আমি ପଢ଼ିଥିଲୁ ଆଉ ଥରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଳିଆ ଦରକାର ପଡ଼ୁଛି ପଢ଼ିବା ପାଇଁ ଯେ ପ୍ରଥମ କଥା ଯାହା କହୁଛନ୍ତି
ଯେ ଭଗବାନଙ୍କର ସୁରକ୍ଷା ଅନେକ ସମୟରେ କୌଣସି ଏକ ସର୍ତ୍ତ ବିହୀନ ନୁହେଁ, ସର୍ତ୍ତ ଦରକାର କରେ। କାହିଁକି ନା ଭଗବାନଙ୍କ ରାଜ୍ୟ ଏଠି ପରିପୂର୍ଣ୍ଣ ଭାବରେ ନାହିଁ। ଭଗବାନଙ୍କ ରାଜ୍ୟ ଯଦି ପରିପୂର୍ଣ୍ଣ ଭାବରେ ଥାନ୍ତା ତାହେଲେ ସର୍ତ୍ତବିହୀନ ସୁରକ୍ଷା ହୁଅନ୍ତା। ମା ଗୋଟେ ଜାଗାରେ କହିଲେ ଯେତେ ପର୍ଯ୍ୟନ୍ତ ନିଶ୍ଚେତନା ଉପରେ ବିଜୟ ନ ହେଇଛି ସେ ପର୍ଯ୍ୟନ୍ତ ଭଗବାନଙ୍କର ସୁରକ୍ଷା ସର୍ତ୍ତବିହୀନ ହେଇପାରିବନି, କଣ୍ଡିସନାଲ ହେବ। କଣ୍ଡିସନ ହେଉଛି ତୁମେ ଭଗବାନଙ୍କର ମୁହଁ ଫେରାଇବ, ଏଇଟା ହେଉଛି କଥା। କିନ୍ତୁ ଅନେକ ସମୟରେ ଏଇ କଥା ହିଁ ଘଟିଛି, ସବୁବେଳେ ଏ କଥା ଘଟିଛି। କିନ୍ତୁ ଯେତେବେଳେ ଅସୁର ବି ତା ଆର୍ମିକି ପ୍ରୋଟେକ୍ଟ କରିବ, ତା ଲୋକମାନଙ୍କୁ, ତା ପ୍ରୋଟେକ୍ସନ୍ ଭଲ ଲାଗେ, ବେଶୀ ଶୀଘ୍ର ଶୀଘ୍ର ହେଇଯାଏ ପ୍ରୋଟେକ୍ସନ୍। ଦେବତାମାନଙ୍କ ପ୍ରୋଟେକ୍ସନ୍, ଭଗବାନଙ୍କ ଯେଉଁ ଭକ୍ତ ତାଙ୍କ ସୁରକ୍ଷା ଏତେ ଭଲ ହୁଏନି। ତାହା ହିଁ ଗୋଟିଏ ମାତ୍ର ହେଉଛି କାରଣ। ଦି କଣ୍ଡିସନ୍ under which divine protection can come are simple enough। ଯେଉଁ ସର୍ତ୍ତରେ ଭଗବାନଙ୍କ ସୁରକ୍ଷା ଆସିବ ସରଳ ସର୍ତ୍ତ, କଷ୍ଟ ନୁହେଁ, ବଟ୍ ଡିଫିକଲ୍ଟ ଟୁ ଫୁଲଫିଲ୍ କମ୍ପ୍ଲିଟଲି, କିନ୍ତୁ ତାକୁ ପୂରଣ କରିବା କଷ୍ଟକର। and thoroughly the ideal condition that ensures the absolute safety are an absolute trust and reliance on the divine force। ଯେଉଁ ସର୍ତ୍ତ, ଆଦର୍ଶ ସର୍ତ୍ତ ଯାହାଦ୍ୱାରା ଭଗବାନଙ୍କ ସୁରକ୍ଷା ସର୍ବୋତ୍ତମ ଭାବରେ କାର୍ଯ୍ୟ କରିବ ତାହା ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ଆଉ ନିର୍ଭରତା, ଟ୍ରଷ୍ଟ ଆଉ ରିଲାଏନ୍ସ। ରିଲାଏନ୍ସ ହେଉଛି ଏମିତି ଗୋଟେ ବସ୍ତୁ, ଏଇଟା ହେଉଛି ଗୋଟେ ହୃଦୟର କଥା। ଯେମିତି ଏଟାକୁ କପି କରିହେବନି, କଳ୍ପନା କରିହେବନି, ଦୁଇଟାକ ହେଇପାରିବନି। ଏଇଟା ଗୋଟେ ଷ୍ଟେଟ୍ ଅଫ୍ କନସିୟସନେସ୍। ଯେମିତି ମୁଁ ହଷ୍ଟେଲରେ ପାଠ ପଢ଼ୁଛି, ଏଇଟା ସହଜ ଉଦାହରଣ। ହଷ୍ଟେଲରେ ପାଠ ପଢ଼ୁଛି ଏବଂ ମୋର ଟଙ୍କା ଦରକାର ହେଲା, ମୁଁ ଜାଣିଛି ଘରକୁ ଖବର ଦେଲି କୌଣସି ମତେ ବାପା କି ଭାଇ ଟଙ୍କା ପଠାଇଦେବେ। ଏଇଭଳି ଏକ ସର୍ତ୍ତ ନିର୍ଭରତା ରହିଛି, ତାହା ହିଁ ଘଟେ ସବୁ। ଠିକ୍ ସେଇ ଭାବରେ ବଜାରକୁ ପରିବା କିଣିବାକୁ ଯାଉଛି, ଆଉ ସେ ଆଳୁ ଦାମ ବେଶୀ କଲା କି ସାରୁ ଦାମ କମ୍ କଲା ତା ସେ କିଛି ଯାଏ ଆସେ ନାହିଁ। ମୋ ପକେଟରେ ଟଙ୍କା ଅଛି, ଯାହା ହଉ କିଛି ମୁଁ କିଣିଦେଇପାରିବି। ଏଇ ହେଉଛି କଥା ଯେ ଗୋଟେ ନିର୍ଭରତା ଆଉ ଗୋଟେ ବିଶ୍ୱାସ ବା ଆସ୍ଥା, ଏ ଭଗବାନଙ୍କ ସୁରକ୍ଷାକୁ କାର୍ଯ୍ୟକାରୀ କରିବାକୁ ଦିଏ ସବୁଠୁ ବେଶୀ। ସେ କହୁଛନ୍ତି ଏ ଟ୍ରାଙ୍କୁଇଲିଟି ଆଣ୍ଡ ଫିୟରଲେସନେସ୍ ଦ୍ୟାଟ୍ ନଥିଂ ସେକ୍ସ, ଏମିତି ଏକ ସମତା, ଭୟଶୂନ୍ୟତା ଯାହା କେବେ ବି ଜଣକୁ ଅସ୍ଥିର କରି ପକାଏନି। ହ୍ୱାଟ୍ ଏଭର ଦି ଆପେରାନ୍ସ ଆଟ୍ ଦି ମୋମେଣ୍ଟ, ଯେମିତି ଦେଖାଯାବ ନା କାହିଁକି ଅସୁବିଧାଟା, ସ୍ପିରିଟ୍ ଆଣ୍ଡ ଆଟିଚ୍ୟୁଡ୍ ଅଫ୍ ଆନ୍ ଅନଡିଜର୍ଭଡ୍ ସେଲ୍ଫ ଗିଭିଂ ଦ୍ୟାଟ୍ ହ୍ୱାଟ୍ ଏଭର ୱାନ୍ ଇଜ୍ ୱାନ୍ ହାଜ୍ ଇଜ୍ ଗଡ୍। ଯେ ଯାହା ଦେଖାଯାଉ ନା କାହିଁକି, ଯେତେ ଅସୁବିଧା ହଉ ନା କାହିଁକି, ଆରେ ମୋର ମା ଅଛନ୍ତି। କହନ୍ତିନି ଡର କାହାକୁ ଭୟ କାହାକୁ, କ'ଣ ଭଗବାନ ଅଛନ୍ତି ଚାରି ଭାଗକୁ ବୋଲି କହନ୍ତି। ଆରେ ଅଛନ୍ତି, ସେ ବୁଝିବେନି କ'ଣ କ'ଣ ନାହିଁ, ମୋର ଚିନ୍ତା ନାହିଁ। ଆଚ୍ଛା, a tranquility and fearlessness and nothing sex, whatever the appearance at the moment, the spirit and attitude of an undeserved self-giving, that whatever one is and that is God's। ଯେ ଗୋଟେ ଏଇ ଭାବରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆତ୍ମଦାନର ଏକ ଅନୁଭବ, ମୁଁ ସମ୍ପୂର୍ଣ୍ଣ ତାହାର ହେଇଯିବି। ସେ ଯେଉଁ ସରଳ ମନ୍ତ୍ର ସେ କହନ୍ତି, ମୋ ସରଳ ମନ୍ତ୍ର ହେଉଛି ମାଙ୍କ ପାଖେ ଠିଆ ହେଇଯିବ, ତାଙ୍କୁ କହିବ ମୁଁ ତମର ତମେ ମୋର, କହିଦେବ, ସେ ହଁ ବିଲ୍ କହିଦେବ, ଗଲା କାମ ଚିନ୍ତିଗଲା। କିଛି ଏକ ନିଜକୁ ଆତ୍ମଦାନର କ'ଣ କହିବ, ଆତ୍ମଦାନର ଏକ ଅନୁଭବ ତା ସବୁବେଳେ ଥିବ। Between that perfect state of at the peak of the consciousness and the doubting, hesitant and timid mind at the lower end, that Saint Peter, for example, at his weakest moment, ଯେ ଗୋଟେ ସମୟରେ ଚେତନାର ସର୍ବୋଚ୍ଚ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଜଣେ ବାସ କରୁଛି, ସମ୍ପୂର୍ଣ୍ଣ ବିଶ୍ୱାସ ନିର୍ଭରତା ସହ, ଆଉ ମନ ଅନ୍ୟ ଦିଗରେ ସନ୍ଦେହ କରୁଛି, ଅସ୍ଥିର ହେଉଛି, ଆଉ ଆବୃତ ହେଇଯାଇଛି। ଗୋଟେ ହେଉଛି ଉଚ୍ଚତମ ଅବସ୍ଥା, ଗୋଟେ ନ୍ୟୁନତମ ଅବସ୍ଥା। ତାକୁ ଇଂରେଜୀରେ କୁହାଯାଇଛି ସେଣ୍ଟ ପିଟର ଫର ଏକ୍ଜାମ୍ପଲ ଆଟ୍ ଇଜ୍ ୱିକେଷ୍ଟ ମୋମେଣ୍ଟ। ସେଣ୍ଟ ପିଟର କେତେ ବିରାଟ ସାଧୁ, ତାଙ୍କ ଦୁର୍ବଳତମ ମୁହୂର୍ତ୍ତ ହେଉଛି ସନ୍ଦେହ ଟିକେ ଆସିଯାଉଛି। There are various gradations of the condition fulfilled
and the protection given is variable accordingly. ବିଭିନ୍ନ ରକମର ସ୍ତର ରହିଛି ସୁରକ୍ଷା ଦେବା ପାଇଁ ଏବଂ ସେ ଅନୁସାରେ ସୁରକ୍ଷା ମଧ୍ୟ କାର୍ଯ୍ୟକାରୀ କରେ। ସନ୍ଦେହ ଜଣେ ଯେତେବେଳେ ଭଗବାନଙ୍କୁ ବିଶ୍ୱାସ ନିର୍ଭରତା କରୁଛି, ଦୁଇ ତିନିଟା ସିମ୍ବଲ ଦେଇଛି। ଗୋଟେ ସିମ୍ବଲରେ ପଚାରୁଛନ୍ତି ସୀତାଙ୍କୁ, ପଚାରୁଛନ୍ତି କିଏ ହନୁମାନଙ୍କୁ ପଚାରୁଛନ୍ତି ଯେ ତୁ କ'ଣ ଶ୍ରୀରାମଚନ୍ଦ୍ରଙ୍କୁ ସବୁଆଡ଼େ ନିଜ ଭିତରେ ରଖିଛୁ? ସେ ଗୋଟେ ହାର ଦେଲେ, ହାର ପ୍ରତି ମାରିକି ଭାଙ୍ଗିକି ଦେଖୁଛନ୍ତି ରାମ ଲେଖା ହେଇଛି ନା ନାହିଁ, ଖବର ଦେଉଛନ୍ତି। କାରଣ ଯେଉଁ ଜାଗାରେ ରାମ ଲେଖା ହେଇନି ସେ ଜାଗାରେ ମୋର କୌଣସି ମୂଲ୍ୟ ନାହିଁ ତାହାର। ସେ କାଲି ତାହେଲେ ତୋ ଦେହରେ କ'ଣ ରାମ ଲେଖା ହେଇଛନ୍ତି, ଦେହକୁ ରଖିଛୁ? ଛାତି ଫିଟେଇକି ଦେଖୁଛନ୍ତି ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଅଛନ୍ତି ତା ଭିତରେ, ଲକ୍ଷ୍ମଣ ସୀତା, ଶ୍ରୀରାମ ସୀତା। ଏ ହେଉଛି ଏଇଟା ସିମ୍ବଲ ହେଇପାରେ, ଯାହା ହେଇପାରେ, କିନ୍ତୁ ଇଟ୍ ହାଜ୍ ଏ ଭେରି ପ୍ରାକ୍ଟିକାଲ ସାଇଡ୍, ଭେରି ପ୍ରାକ୍ଟିକାଲ ସାଇଡ୍। ଯେମିତି ଜଣେ ଭଗବାନଙ୍କୁ ଭାବରେ ଏଇ ଭାବରେ ରଖିଛି, ତାର ଏଭ୍ରି ଫିଲିଂ ଇଜ୍ ବିକମିଂ ଗଡ୍ସ ଫିଲିଂ। ଏ ବିଷୟରେ ଆଲୋଚନା ଦରକାର ନାହିଁ, କାରଣ ଇଟ୍ ଇଜ୍ ଏ କ୍ୱେଶ୍ଚିନ୍ ଅଫ୍ ଏକ୍ସପିରିଏନ୍ସ ଯାହାକୁ ସେ କହୁଛନ୍ତି। ଆଚ୍ଛା, not that the divine grace acts or has to act according to any such hard and fast rule of mechanism, କିନ୍ତୁ ଏଇଟା କଥା ନୁହେଁ ଏତିକି ନହେଲେ କାମ କରିବନି, ଏମିତି ନୁହେଁ। ଭଗବାନଙ୍କ କୃପା କାମ କରିବ ଯେଉଁ ଅବସ୍ଥାରେ ଜଣେ ଥାଉ ନା କାହିଁକି, ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ଆମେ କିଛି ନାହିଁ। Therefore is no such mathematical law of protection in the scheme of providence. ଭଗବାନଙ୍କର ଯେଉଁ ଲୀଳା, ତାଙ୍କର ଯେଉଁ ବିଧାନ, ସେଥିରେ ଅଙ୍କ କଷିବା ବିଷୟ କିଛି ନାହିଁ। ଏତିକି ବିଶ୍ୱାସ ରହିଛି, ଏତିକି ପ୍ରୋଟେକ୍ସନ୍ ଦିଆଯିବ, ଏତିକି କମ୍ ବିଶ୍ୱାସ ରହିଛି, ଏତିକି ପ୍ରୋଟେକ୍ସନ୍ କମିଯିବ। ଭ୍ୟାରିଏସନ୍ କିଛି ରୁଲ୍ ଏମିତି କିଛି ନାହିଁ। There is no such mathematical law of protection in the scheme of providence, and yet on the whole and generally speaking, providence, divine intervention, more or less successfully according to the degree of the soul's wakefulness and the place that needs and possesses the protection. କିନ୍ତୁ ଭଗବାନଙ୍କର ସାଧାରଣ ଭାବରେ ଏହା କହିବାକୁ ଗଲେ କୁହାଯିବ ଯେ ଭଗବାନଙ୍କର ବା ସ୍ୱର୍ଗର ବିଧାନ କାର୍ଯ୍ୟ କରେ ସେଇଭଳି ଭାବରେ ସେତେ ସଫଳତା ସହ କାର୍ଯ୍ୟ କରିପାରେ ଯେତେ ଆତ୍ମା ଜାଗ୍ରତ ହୁଏ ଏବଂ ଯେତେ ନିଜକୁ ଭଗବାନଙ୍କ ସୁରକ୍ଷାକୁ ଆହ୍ୱାନ କରିପାରେ। ଏଇ ହେଲା ଗୋଟେ ବହୁତ ବଡ଼ କଥା ଯେ ଆମେ ଯଥାର୍ଥ ଆଟିଚ୍ୟୁଡ୍ ଯେଉଁଟା, ଆଟିଚ୍ୟୁଡ୍ ବୁଝଉଛି, ଆଟିଚ୍ୟୁଡ୍ ହେଉଛି ମନୋଭାବ, ଯଥାର୍ଥ ମନୋଭାବ ଯେଉଁଟା, ସେଇ ମନୋଭାବ ଆମ ଡାଉଟିଂ ମାଇଣ୍ଡର ପଶ୍ଚାତରେ ରହିଛି। ସେ ଯେଉଁ ମନୋଭାବ ଆମର, ସେ ମନୋଭାବ ଆମର ଯେଉଁ ସନ୍ଦେହଯୁକ୍ତ ମନ, ତାର ପଶ୍ଚାତରେ ରହିଛି। ଯଦି ବ୍ୟକ୍ତି ସେଇ ଅନୁଭବକୁ ସମ୍ମୁଖ ଦିଗକୁ ଆଣିପାରେ, ତାମାନେ ଯେଉଁ ବାଟେ ହେଉ, କଳ୍ପନା କରି ହେଉ, ପ୍ରାର୍ଥନା କରି ହେଉ, କହିକିରି ହେଉ, ବା ଇଚ୍ଛା କରିକିରି ହେଉ, ସର୍ବଦା ଇଚ୍ଛା କରିକିରି ହେଉ, ଇନଭୋକ୍ ହେଉଛି ଡାକିବା, ଆହ୍ୱାନ କରିବା, ସେଇ ଅନୁଭବକୁ ଆହ୍ୱାନ କରେ, ତାହେଲେ ସାଧାରଣ ଭାବରେ କୁହାଯିବ ପ୍ରୋଟେକ୍ସନ୍ ବିକମ୍ସ ଭେରି ଏଫେକ୍ଟିଭ୍। Intervention, more or less successfully according to the degree of soul's wakefulness, place, plan that needs and possesses the protection. ଏମିତି ଏକ ଅବସ୍ଥା ଯେଉଁ ଅବସ୍ଥାରେ ଭଗବାନଙ୍କୁ ସୁରକ୍ଷା କାର୍ଯ୍ୟ କରିପାରିବ, ଆସିପାରିବ। ଏଇଟା ହେଲା ଗୋଟେ ନିୟମ। Yet there is another aspect of the thing that is to be taken into consideration. କିନ୍ତୁ ଏହା ସାଙ୍ଗରେ ଆଉ ଏକ ଜିନିଷ ମଧ୍ୟ ବୁଝିବାକୁ ପଡ଼ିବ। For the supreme and ultimate view, the world and creation is not divided between God and Asura. ଭଗବାନଙ୍କର ଉଚ୍ଚତମ ଦୃଷ୍ଟିରୁ ସମଗ୍ର ଜଗତକୁ ଭଗବାନ ଆଉ ଅଭଗବାନ ଭିତରେ ବାଣ୍ଟି ଦିଆ ହେଇନି, ବା ଭଗବାନ ଆଉ ଅସୁର ଭିତରେ ବାଣ୍ଟି ଦିଆ ହେଇନି। The Asura cannot be outside God's infinity. ଭଗବାନଙ୍କର ସମଗ୍ରତା ଭିତରେ ଅସୁର ଅଲଗା ହେଇକି କୋଉଠି ଠିଆ ହେଇନି। He is there because permitted by him. ତାକୁ ଦିଆଯାଇଛି କାମ, କାରଣ ତାକୁ ଅନୁମତି ଦିଆଯାଇଛି ସେ କାମ କରିବା ପାଇଁ। ଯଦି ବିରୁଦ୍ଧ ଶକ୍ତି ନଥାନ୍ତା, ଆମକୁ ପରୀକ୍ଷା କେମିତି ହୁଅନ୍ତା? ପରୀକ୍ଷା ହେଇପାରିବନି। ମନେ କରନ୍ତୁ ପରୀକ୍ଷା ଆଉଟ୍ ହେଇଯିବ, ଟିଚର ମାନେ ଅବସ୍ଥା ଖରାପ ହେଇଯିବନି? ପରୀକ୍ଷା ଉଠିଗଲେ କେଉଁ ନା କେଉଁ ବାଟେ ଭାଲ୍ୟୁଏସନ୍ କରିବାକୁ ପଡ଼ିବ। ଆଚ୍ଛା, ଏଠି ସିମ୍ପଲ୍ ଭାଲ୍ୟୁଏସନ୍ ହେଉଛି ବିରୁଦ୍ଧ ଶକ୍ତି ମାନେ ଅଛନ୍ତି, ସେମାନେ ଗୋଡ଼େଇ ଚୋଡ଼େଇ କ୍ୱେଶ୍ଚିନ୍ କରିବେ, ଆଉ ଏଥିରେ କିଛି ଛାଡ଼ିବେନି, ଏବଂ ସେଇଟା ତାଙ୍କୁ ପରମିଟ୍ କରାହେଇଛି। ସେ ବଢ଼ିଆ କରି କହୁଛନ୍ତି
The Asura cannot be outside God's infinity. He is there because permitted by Him. Indeed, forms part of Him, serves the divine purpose. भगवान का स्कीम से गोटे अंश भगवान की इच्छा को से पूरण करे जहाँफल धराधरी कर पास कर हेनी ये तुमको परीक्षा देवा पड़ो पास कर स्वाभाविक रूपे सबुठ बड़ कथा हूँ निज भितर जो श्रीमद गोटे के आश्योर कर कहते प्यूरिफिकेशन तुम व्यस्त हो प्यूरिफिकेशन मिल भगवान पर विश्वास निर्भरता रख किंतु गोटे शब्द रही पढ़ी शब्द हूँ सेंट्रल विल बेली ओडिया कराई केंद्रीय संकल्प बेली केंद्रीय संकल्प कौन मु सतरे चाहूँगी अवस्था बाहर दी रकम अच्छी आम पढ़ा गोटे गॉड प्रोसेस ऑफ प्यूरिफिकेशन बोली गोटे चैप्टर अच्छी या पढ़ा से परिष्कार वर्णना कराई गोटे समय हूँ जे मु चाहूँगी पढ़ी बोली मु टाणी पड़ जा ये जो असहायता मनुष्यर मनुष्य प्रकृतिर असहायता मुझे चाहूनी ये अवस्था दे जावाई मत टाणी भिड़िक पकई दे ये असहायता को केम दूर कर दूर कर यहाँ जड़े चाहूँगी टू कम आउट ऑफ इट दी रकम हुए जड़े चाहूँगी टू कम आउट ऑफ इट आउ जड़े चाहूँगी टू एंजॉय इट इज ए डिफिकल्ट टास्क कारण एभली सब घटना सब घटव घटे को बाध्य राजा जिते जड़े डिससाटिस्फाइड हम निज सागर से आम कहूँ लोकटा सिंसियर पारुनी कि चाहूँ टू कम आउट ऑफ इट The Asura cannot be outside God's infinity. He is there because permitted by Him, indeed forms part of Him, serves the divine purpose. Asura represents the hard, dark passage through which the ignorant human soul cuts out its forward march. Asura होची से अंधकार टनेल जहाँ भीतर जीवक होची जहाँ फल जे अज्ञानी मनुष्यर आत्मा ता भीतर देखी मार्च कर फॉरवर्ड मार्च It is a crucible in which the growing consciousness is purified. It is a crucible in which the growing consciousness is purified and it draws in order to regain the fullness of divine quality and nature. कौन हुए ना क्रूसिबल थे सिलिका क्रूसिबल देखिए तुम शिव और समर पढ़ा है नहीं सब सिलिका क्रूसिबल होची से प्राय 2000 डिग्री सेंटीग्रेड रे पार सिलिकाटा मेड अफ प्योर सिलिका से जिनस सब तरला जाए विभिन्न मेटाल फेटाल तरला जाए निजे जन बहुत रेजिस्टेंस हिट रेजिस्टेंस करे ठीक मनुष्य जीवन हूँ गोटे सिलिका क्रूसिबल से सिलिका क्रूसिबल लेकिन दैनंदिन जीवन घटनावली पास करा जाए देखे देवाई तुम ठीक अच्छे ना नहीं ऑल राइट और नॉट विभिन्न रकम असुविधा आस किंतु असुविधा आसबार गोटे छोट प्रणाली अच्छी जी सही पार से आस आउट ऑफ कोर्स क्वेश्चन पड़ोनी जमा लगे आउट ऑफ कोर्स भाया कि तुम ये दिखाई क्वेश्चन टा तुम पार आंसर कर यू ट्राई फॉर इट तेणु कई कहीपरि मो जीवन में अधिका असुविधा आसती सही पारि आउ सही पारूनी एमती कहीहबनी कारण जे असुविधा को अलाउ कर अवस्था देखिक अलाउ कर कहते in order to regain fullness of its divine quality and nature. It is a crucible in which growing consciousness, जो चेतना धीरे धीरे ऊपर उठुची विकसित होची it is passed through, it's purified, से शुद्धिकरण होची तार धूली सब कौन करोची ना संपूर्ण दिव्य ये गुण रे प्रकृति परिवर्तित होची Finally, it must also be understood एरा शेष बुझा दरकार बिकॉज द डिवाइन प्रोटेक्शन इज देयर upon whoever belongs to the divine, these protections should not be taken to mean exclusively the preservation of the individuals of physical life and accessories. गोटे भल करी बुझा दरकार भगवान सुरक्षा समस्त रही जो मैंने भगवान प्रति रही कि प्रोटेक्शन केबे भी या अर्थ नुहे जे से लोक जीवन आ संपत्ति को रक्षा कर अर्थ से नुहे गोटे पिक्युलियर वीवीआईपी संपर्क आसती
କ'ଣ ହେଇଛି, ତାଙ୍କ ସମ୍ପତ୍ତି ବାଡ଼ି ସେ ହେଉଛି ମାଆଙ୍କ ପରମ ଭକ୍ତ। ସେ ବ୍ୟକ୍ତି ତାଙ୍କ ସମ୍ପତ୍ତି ବାଡ଼ି ସବୁ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ଆଉ ତାପରେ ମୁଁ ତାଙ୍କ ବିଷୟରେ ଦାଦାଙ୍କୁ ଲେଖିଲି, ଦାଦା ମୋତେ ଏତିକି ଉତ୍ତର ଦେଲେ, ମା ତାଙ୍କ କଥା ବୁଝୁଛନ୍ତି, ତ ବ୍ୟସ୍ତ ହଉନି। ତ ମୁଁ ଆଉ ଚୁପ ରହି କିଛି କହିନି। କିନ୍ତୁ ସଡନଲି ସେ ଦେହ ତ୍ୟାଗ କଲେ। ତାଙ୍କ ଦେହ ତ୍ୟାଗ ତାଙ୍କ ଘରକୁ ସୁରକ୍ଷା ଦେଇଗଲା। ଏଇଟା ମୁଁ ବହୁତ ପରେ ଦେଖିଲି। ଯେତେ ସବୁ ସେ ଯେଉଁ ପ୍ରବଳ ଲୋନ୍ କରିଥିଲେ, ଲୋନ୍ ସବୁ ଇଏ ହେଇଗଲା, ଏପଟେ ସେପଟେ ହେଇଗଲା। କାହିଁକି ସେ ଲୋକ ଯିଏ ଲୋନ୍ କରିଥିଲେ ଇଜ ନ ମୋର୍ ଦେୟାର। ତାଙ୍କର ସେ ଯେଉଁ କମ୍ପାନୀ କରିଥିଲେ ସେ କମ୍ପାନୀ ଭାଙ୍ଗିଗଲା, ଏମିତି ଆରେଞ୍ଜମେଣ୍ଟ କରିଛନ୍ତି। ତ ମୁଁ ଭାବିଲି ଯେ ଅନେକ ସମୟରେ ମୃତ୍ୟୁ ମଧ୍ୟ ଗୋଟେ ବିରାଟ ସୁରକ୍ଷାର କାରଣ ହୁଏ, ବିରାଟ ପ୍ରୋଟେକ୍ସନ କାରଣ ହୁଏ କହିଛନ୍ତି। But it must also be understood that because the divine protection is there, ଯେହେତୁ ଭଗବାନଙ୍କ ସୁରକ୍ଷା ଅଛି, upon whoever belongs to the divine, ଯିଏ ବି ଭଗବାନଙ୍କର ହଉ ପଛେ, this protection should not be taken as mean exclusively the preservation of the individual's physical life and his accessories. ତାର ସ୍ଥୂଳ ଜୀବନ ଆଉ ତାର ଯେଉଁ ସମ୍ପଦ ରହିଛି ତାକୁ ସୁରକ୍ଷା ଦେବା ଯେ ଭଗବାନଙ୍କର ଏକାନ୍ତ ଆବଶ୍ୟକ ବା ପ୍ରୋଟେକ୍ସନର ଲକ୍ଷଣ, ସେଇଟା ଜମା ନୁହେଁ। Divine protection in its true and real sense, ଭଗବାନଙ୍କ ସୁରକ୍ଷା ଯଥାର୍ଥ ଅର୍ଥରେ means the soul's welfare, ଆତ୍ମାର ଯେମିତି ମଙ୍ଗଳ ହେବ। ମା ଗୋଟେ କହିନି ମୋର ବ୍ଲେସିଂସ୍ ଆର୍ ଡେଞ୍ଜରସ୍ ବୋଲି, ମନେ ପଡ଼ୁଛି, ମାଇ ବ୍ଲେସିଂସ୍ ଆର୍ ଡେଞ୍ଜରସ୍। କାରଣ ତମେ ଯାହା ଚାହୁଁ ସେଇ ଅନୁସାରେ ବ୍ଲେସିଂସ୍ ଦିଆହେଇନି, ଭଗବାନଙ୍କ ଯାହା ଇଚ୍ଛା ତା ପୂରଣ ହେବା ପାଇଁ ବ୍ଲେସିଂସ୍ ଦିଆହେଇଛି। ଯେ ଗୋଟେ ବ୍ୟକ୍ତି MD ପରୀକ୍ଷା ଦେଲେ, MDଟା କ'ଣ, ମାଷ୍ଟର ଇନ୍ ମେଡ଼ିସିନ୍, ମେଡ଼ିସିନ୍ର ପରୀକ୍ଷା ଦେଲେ, 200 300 ପରୀକ୍ଷା ଦେଲେ, 300 ଯାକ ଫେଲ୍ ହେଲେ। ସେଥିରୁ ସେ ବ୍ୟକ୍ତି ମାଧବ ପଣ୍ଡିତଙ୍କ ଥ୍ରୁରେ ମାଆଙ୍କୁ ଲେଖିଲେ, ମୁଁ ଆପଣଙ୍କ ବ୍ଲେସିଂସ୍ ନେଇକରି ପରୀକ୍ଷାକୁ ଯାଇଥିଲି, 300 ଯାକ ଫେଲ୍ ହେଲି। ମାଧବ ପଣ୍ଡିତ ଆସି କହିଲେ, ମା କହିଲେ ଯେ ବ୍ଲେସିଂସ୍ ଅର୍ଥ ପରୀକ୍ଷାରେ ପାସ୍ କରିବାର ନାହିଁ, ବ୍ଲେସିଂସ୍ ଅର୍ଥ ହେଉଛି ଯାହା ଭଗବାନଙ୍କ ଇଚ୍ଛା ତାହା ପୂରଣ ହେବ, ସେଥିପାଇଁ ଦିଆଯାଇଥାଏ। ସେ ବ୍ୟକ୍ତି କିଏ ଜାଣିଛୁ? ଡକ୍ଟର ସୁଧାକର ଆଚାର୍ଯ୍ୟ, VIP ଲୋକ। ସେ ଲେଖା ଥିଲା ତାଙ୍କ ପାଖରେ ବହୁତ, ସେ ସବୁ କୁଆଡ଼େ ଗଲା, ସେଟା ଦେଖେଇଥିଲେ ଭଲ ହୁଅନ୍ତା ଯେ anyhow. This protection should not be taken to mean exclusively the preservation of the individual's physical life and his accessories. Divine protection in its true and real sense means the soul's welfare, so that nothing can bring harm to it or be an obstacle to its happy growth and divine fulfillment. ତା ମାନେ ହେଉଛି ଆତ୍ମାର ମଙ୍ଗଳ ପାଇଁ ଦିଆଯାଏ ଏବଂ କୌଣସି ପାଟେ ସେ ଆଲାଉ କରିବନି ଯେ ଆତ୍ମାର ଅଗ୍ରଗତିରେ ବାଧା ସୃଷ୍ଟି ହେବ ବୋଲି। ଟୁ ଇଟ୍ସ ହାପି ଗ୍ରୋଥ୍, ତାର ବିକାଶରେ ଏବଂ ଦିବ୍ୟ ପୂର୍ଣ୍ଣତାରେ, ଡିଭାଇନ୍ ଫୁଲଫିଲମେଣ୍ଟ। ଆମେ 2-3ଟା କେସ୍ ଜଣା ଅଛି। ଗୋଟେ କେସ୍ ତ ମା ସ୍ପଷ୍ଟ ଭାବରେ କହିଥିଲେ, ପରମାୟୁ ବଢ଼େଇ ଦିଆଗଲା। ପରମାୟୁ ବଢ଼ିବାରେ ନମ୍ବର 1 ହେଉଛନ୍ତି ଅମୃତ। ଅମୃତଙ୍କର ପରମାୟୁ ସରିଯାଇଥିଲା, ମା କ'ଣ କଲେ, ସ୍ପେଶିଆଲ ଅପରେସନ୍ କରିକି ବଢ଼େଇଦେଲେ ପରମାୟୁ। କହିଲେ କାମ ପାଇଁ ଦରକାର ଥିଲା ତାର ରହିବା, ରହିଲେ ସେ ବହୁତ ଦିନ ଯାଏ, ଠିକ୍ କଥା ନାହିଁ। ଆଉ ଗୋଟେ 2ଟା କେସ୍ ଅଛି ଯେଉଁ ଜାଗାରେ ମା ଜାଣିକିରି ଆଲାଉ କରିଥାନ୍ତି, ତାପରେ ବି କିନ୍ତୁ ବୁଝିବନି, ଭଗବାନଙ୍କର ଲୀଳା ବୁଝିବା ବହୁତ କଷ୍ଟ। କେଉଁ ଜାଗାରେ ଓଲଟେଟ୍ ବି ଘଟି ଥାଇପାରେ। ଚନ୍ଦୁଲାଲ ହେଉଛନ୍ତି ବସୁଧାଙ୍କ ଭାଇ, ଆଶ୍ରମର ପ୍ରଥମ ଇଞ୍ଜିନିୟର। ଆପେଣ୍ଡିସାଇଟିସ୍ ଅପରେସନ୍ ସେ ମରିଗଲେ। ଏ କିଛି ବଡ଼ ଅପରେସନ୍ ଏମିତି କିଛି ନୁହେଁ। ବସୁଧା ଆସିଛନ୍ତି ମାଆଙ୍କ ପାଖରେ, ଖବର ଦେଲେ ଯେ ଚାଲିଗଲେ, ଚନ୍ଦୁଲାଲ ଚାଲିଗଲେ। ମା ଏମିତି କହିଦେଲେ, ଆଉ ବସୁଧାଙ୍କ ଅବସ୍ଥା ଯାହା ହେଇଥିବ ଏମିତି। କିନ୍ତୁ ମରିଗଲା ପରେ ମା କହିଲେ ତ ସାଇକିକ୍ ଯିବା ପାଇଁ ଚାହୁଁଥିଲା, 1। ଦ୍ୱିତୀୟରେ ସେ ତାକୁ ଗୋଟେ ସେ ଚାହୁଁଥିଲା ରହିବେ ବୋଲି ଆଉ କିଛି ଦିନ। ମୁଁ ତାକୁ ନେଇକି ଆଉ ଗୋଟେ ବାର୍ଥ ଦେଲି,
से पिला बड़ है पिला आसला माँ पाक माँ कहले चंद्रलाल जमी थिला कंस से पिला से कंस नेक्स्ट डे एका रकम सिचुएसन हम सेमती कहीं कहीपर protection gives the maximum of this welfare. The soul's helps increase and passage into perfect union with the divine. ये देखे जे भगवान जो संकल्प था पूरण हो दिव्य पूर्णतार एवं ये आत्मार अभिवृद्धि साहाय्य करे एवं ये जो पथ भगवान संगे मिलन होगा नहीं जाए से पथ को जमी स्पष्ट कर दिए एंड इफ डेथ एंड प्रिविएशन the giving up of particular body and deprivation of life possession are necessary sometimes or other for that growth and well-being. The contingency is not ruled out well. जदि मृत्यु एवं निस्व हवा भगवान धारा रे पड़ू थाए the giving up particular body गोटे शरीर को छाड़ा deprivation of the life possession जहाँ संपत्ति नष्ट हो are necessary मन आवश्यकता थाए sometimes or other for that growth and well-being आत्मा विकास में भल पाई the contingency is not ruled out ताने नहीं करी हबनी गोटे थाए भगवान दी रकम शिखाती गोटे हूँ दे शिखाती जहाँ जाऊँ तो सब फुलफिल होते जहाँ जाऊ तो फुलफिल हो नहीं नहीं कि शिखाती जो काम हाथ दब से नष्ट हो दे शिखाती नहीं नहीं कि शिखाती भगवान को शिखार असंख्य धारा रही गोटे बटे जे हम एमती किसी नुहे अनेक समय जहाँ जे चाहूे देदेले तार परम मंगल अनेक समय संपत्ति बाड़ी ऐश्वर्य रही असुविधा हुए तेणु तांकर धारा आम जो चिंतार धारा संगे सामान नुहे एमती आमर जड़े भद्र व्यक्ति अच्छा सुदामा नुहे सुदामा पाखे से निस्व हो जाते पूरा किसी खाया नहीं भगवान तांको पुणी सब अजाड़ी देले किंतु दीटा एक से अविचल होकर रहे जहाँ वर्णना सुदामा क्षेत्र में जो निस्व थे जमी अविचल थे भगवान को छड़ा आ कि नाला जो ऐश्वर्य परिपूर्ण हो गले से जान खुद भजा दिखाई मन पड़ सुदामा मिसेस कृष्ण पाक खुद भजा पठे ये कौन कहले लाज मारुची दवाई खुद भजा एत लोक भितर कृष्ण छड़ी आनिले कांधरू आनी कहीं गोटे थर खाईदे सेकेंड थर खाई सेकेंड थर भी खाईदा थर्ड थर बेलू रुक्मिणी हाथ को धरदे कहले कौन कल गोटे थर खाई सब ऐश्वर्य देदेल तृतीय थर खाई स्वर्ग संपत्ति देदेल तृतीय थर कौन आम को देदेव ना कौन माने भगवान नौकरी टिके दौरान टिके नौकरी ऐश्वर्य दे दौरान जो मैंने समता गीतार निबंध मारे समता बोली गोटे चैप्टर अच्छी गीता निबंध आम पढ़ुले से लिखाई समता हूँ सब दिव्यकर्मी लक्षण जो ना दिव्यकर्मी लक्षण बोली गोटे आम पढ़ुल 5टा लक्षण से जहाँ घटू पचे तुमको आफेक्ट करूँ ये हूँ यथार्थ अवस्था एवं जड़े साधनार अग्रगति करटा हूँ तार चांस साइन हो जहाँ घटी जाऊँगी व्यस्त से होनी किसी असुविधा हो अच्छा well that destiny too has to be accepted as part of the divine purpose as protection itself जे भगवान को सुरक्षा बोले एक ग्रहण करने पड़ो for after all life and life's powers have no instinct or absolutely value of their own जीवन और जीवन जो ऐश्वर्य क्षमता आसा निज सकाशे नुहे देयर वैल्यू डिपेंड्स अपन द सोल्स नीड ऑफ देम कौन दरकार हो आत्मा दरकार कर फॉर इट डिवाइन वेलबींग तार दिव्य पूर्णता निमंत मंगल निमंते मो पाखे उदाहरण को माँ कहते तुम्हें केवे क्या दबनी तुम कथा हाथ हूँ खर्च करवा हाथ आसवा हाथ नुहे तुम क्या टाँग आण कह टाँग आने हूँ हाथ थाए कार खर्च करवा हूँ हाथ थाए ये भाव एनी हाउ जीवन में जहाँ जहाँ घटुची से भगवान दिगरे मिलन नहीं जाऊँगी
ଏଇଟା ହେଉଛି ତାର ଶିକ୍ଷା। ଭଗବାନ ସୁରକ୍ଷା ଦିଅନ୍ତି, କୌଣସି ସନ୍ଦେହ ନାହିଁ। କିନ୍ତୁ ଅନେକ ସମୟ ସେ ସୁରକ୍ଷାର ଅର୍ଥ ମଧ୍ୟ ବହୁତ